ଏଇଠି ପୁର ଗଛପୁର ଭାଇ ଅଛି ସେ ପଡ଼ିଆ ଅଛି ଏଠି କ'ଣ ଗୋଟେ କାମ ଚାଲିଛି ଆଉ ଏପଟ ସାଇଡ୍ ବି ଏପଟ ସାଇଡ୍ ବି ସବୁଆଡ଼େ କାମ ଚାଲିଛି ଏପଟେ ହେଉଛି ବାଥରୁମ୍ ସବୁ କରିଛନ୍ତି ଏପଟ ସାଇଡ୍ ଦେଖିବା ସେପଟେ ଯେଉଁ ଲାଇଟ୍ ଗା ସବୁ ଦେଖ ଏମିତି ସଜଉଛନ୍ତି ଏଟା ଆମର ଏଲୋଡ୍ରାମ ଫିଲ୍ଡ ଅଛି ଏଟା ବହୁତ ମାନେ ଲାଇଟ୍ କରୁଛନ୍ତି ସବୁଆଡ଼େ ଗାଡ଼ି ଫାଡ଼ି ସବୁ ଆସୁଛି ଏପଟ ସାଇଡ୍ ବି କ'ଣ ଗୋଟେ କାମ ଚାଲିଛି ଯେଉଁ ଧଳା ଧଳା ଦେଖାଯାଉଛି ଗାଡ଼ି ସବୁ ଠିଆ ହେଇଛି ଏ ଜାଗାରେ ଆଉ ଏ ସିଧାରେ ଅଛି ଗୋଟେ ଟେଣ୍ଟ ବନ୍ଧା ହେଇଛି ଏଇଟା ସବୁ ଏମିତି କରୁଛନ୍ତି ମାନେ ସବୁଆଡ଼େ ଲାଇଟ୍ ଏ ସିଧା ଷ୍ଟେଜ୍ ବନା ହେଉଛି ଏ ସିଧାରେ ଏପଟେ ସାଇଡ୍ ସବୁ ଷ୍ଟେଜ୍ ବନା ହେଉଛି ଆଜି ଅଧା ବୋଧେ କାମ ସରିଲାଣି ଆମର ଏପଟେ 11 ତାରିଖରେ ଆମର ଇଆଡ଼ୁ ଅଧା ଗେଟ୍ କରାହେଇଛି 11 ତାରିଖ 12 ତାରିଖରେ 12 ନା 15 ତାରିଖରେ ଏମିତି କିଛି କାମ